ଆମେ ସପ୍ତଦଶ ବର୍ଷ ପାଇଁ ସମ୍ଭାବନା ପକ୍ଷରୁ ଆୟୋଜନ କରୁଛୁ ପ୍ରଣବ ପଟ୍ଟନାୟକଙ୍କ ଜୟନ୍ତୀ ଏବଂ ସଙ୍ଗୀତର କାର୍ଯ୍ୟକ୍ରମ ପ୍ରଣବ ପ୍ରଣାମ ଆସନ୍ତା ଜାନୁଆରୀ 19 ତାରିଖ ସନ୍ଧ୍ୟା 6ଟାରେ ଭୁବନେଶ୍ୱର ଜୟଦେବ ଭବନଠାରେ। ସମ୍ଭାବନା 2006 ମସିହାରୁ ଆରମ୍ଭ କରିଥିବା ଓଡ଼ିଆ ସ୍ୱାଭିମାନ ଏବଂ ଅସ୍ମିତାର ଯେଉଁ ଅଭିଯାନ, ଏ ଅଭିଯାନର ଅଂଶବିଶେଷ ଭାବରେ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକ ଗାଇଥିବା ମୂଲ୍ୟବୋଧ ଭିତ୍ତିକ ସଙ୍ଗୀତଗୁଡ଼ିକୁ ଆମେ ପୁନଃଗାୟନ ଜରିଆରେ ଆଜିର ପିଢ଼ି ନିକଟରେ ପହଞ୍ଚାଇବା ପାଇଁ, ବିଶେଷତଃ ଆଜିର ସାମ୍ପ୍ରତିକ ଯେଉଁ ସଙ୍ଗୀତ ଏବଂ ସଂସ୍କୃତି ଜଗତର ଯେଉଁ ଅଧପତନ ଘଟିଛି ତାଠାରୁ ଦୃଷ୍ଟି ଫେରାଇବା ପାଇଁ ନୂଆ ପିଢ଼ିଙ୍କୁ, ଇଏ ଗୋଟେ ଉଦ୍ୟମ ଆମେ କରିଚାଲିଛୁ କ୍ରମାଗତ ଭାବରେ। ଏଥିରେ ଆମେ ପ୍ରଣବ କିଶୋର ପଟ୍ଟନାୟକଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଉ, ଯଦିଓ ଏହା ଜନ୍ମଦିନର ପୂର୍ବ ସନ୍ଧ୍ୟା, କିନ୍ତୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉ ଏବଂ ତାଙ୍କ ସଙ୍ଗୀତଗୁଡ଼ିକୁ ପୁନଃ ପରିବେଷଣ କରିଥାଉ ବିଭିନ୍ନ ପ୍ରତିଷ୍ଠିତ ଏବଂ ନବାଗତ ଶିଳ୍ପୀଙ୍କ ସ୍ୱରରେ। ଏବଂ ତତ୍ସହିତ ଆମେ ପ୍ରଣବ ପରମ୍ପରା ସମ୍ମାନ ଦେଇଥାଉ ରୁଚିପୂର୍ଣ୍ଣ ଏବଂ ଜନପ୍ରିୟ ସଙ୍ଗୀତ ଗାୟନ କ୍ଷେତ୍ରରେ ପାରଦର୍ଶିତା ପାଇଁ ବିଭିନ୍ନ ଓଡ଼ିଆ ଶିଳ୍ପୀମାନେ। ଚଳିତ ବର୍ଷ ପ୍ରଣବ ପରମ୍ପରା ସମ୍ମାନ ପାଇବେ ଜଣାଶୁଣା ଗାୟିକା ଶ୍ରୀମତୀ ସଙ୍ଗୀତା ଗୋସାଇଁ। ଶ୍ରୀମତୀ ସଙ୍ଗୀତା ଗୋସାଇଁଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯିବ ପ୍ରଣବ ପରମ୍ପରା ସମ୍ମାନରେ। ଏବଂ ଚଳିତ ଥର ଟିକିଏ ଭିନ୍ନତାର ସହିତ ଏ କାର୍ଯ୍ୟକ୍ରମକୁ ପରସାଯିବ, କେବଳ ପ୍ରଣବ ସଙ୍ଗୀତ ନୁହେଁ, ପ୍ରଣବ ପଟ୍ଟନାୟକଙ୍କ ଜୟନ୍ତୀ, ପ୍ରଣବ ପଟ୍ଟନାୟକଙ୍କର ଜୀବନ ଆଉ ପ୍ରଣବ ପଟ୍ଟନାୟକଙ୍କର ସଙ୍ଗୀତ, ଏ ତିନୋଟି ବିଷୟକୁ ଆମେ ଉପସ୍ଥାପନ କରିବୁ। ପ୍ରଣବ ପଟ୍ଟନାୟକଙ୍କର ଯେଉଁ ସଙ୍ଗୀତ ଜୀବନ, ଯେଉଁ ସଙ୍ଗୀତ ଜୀବନର ଯାତ୍ରା, ଏ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବେ ଶ୍ରୀଯୁକ୍ତ ସୂର୍ଯ୍ୟ ଦେଓ, ଯିଏ ଓଡ଼ିଶାର ବିଶିଷ୍ଟ ସିନେ ଏବଂ ସଂସ୍କୃତି ସମୀକ୍ଷକ। ଏବଂ ତାଙ୍କ ଉପସ୍ଥାପନ ସହ ତାଳ ମିଳାଇ ପ୍ରଣବ ପଟ୍ଟନାୟକଙ୍କ ଜୀବନର ମୋଡ଼ ବଦଳେଇଥିବା କିଛି କାଳଜୟୀ ସଙ୍ଗୀତକୁ ଶିଳ୍ପୀମାନେ ପରଶିବେ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସୂର୍ଯ୍ୟ ଦେଓଙ୍କୁ, ସେ ଚଳିତ ବର୍ଷର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ମତ ରଖିବେ ବା ଉପସ୍ଥାପନ। ଏପର୍ଯ୍ୟନ୍ତ ସର୍ବଦା ଯେତେ ଜଣଙ୍କୁ ପ୍ରଣବ ପରମ୍ପରା ସମ୍ମାନ ସମ୍ମାନିତ କରିଆସୁଛି ବା ସମ୍ବର୍ଦ୍ଧିତ କରିଆସୁଛି, ତାହା ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। ପ୍ରଥମ ନିୟମ ହେଉଛି ଯେ ସେମାନେ କେବେ ବି ଜୀବନକାଳ ଭିତରେ ବ୍ୟର୍ଥବୋଧକ ଗୀତ ବା ପରମ୍ପରା ପ୍ରତି ଆଘାତ ଆଣୁଥିବା ଗୀତ ଗାଇନଥିବେ। ଦ୍ୱିତୀୟ ହେଉଛି ପ୍ରଣବ କିଶୋର ପଟ୍ଟନାୟକଙ୍କର ଯେଉଁ ଗାୟନ ଯେଉଁ ଧାରା, ତାଙ୍କର ଯେଉଁ ଖାରା ନାସେ ଖାରଣା ସହ କେଉଁ ନା କେଉଁ ଦିଗରେ ନିଶ୍ଚିତ ଭାବେ ସନ୍ତୁଷ୍ଟ ଥିବେ। ବିଶେଷ କରି ଏଇ ଦୁଇଟି ଦିଗ ଉପରେ ଆମେ ଗୁରୁତ୍ୱ ଦେଉ ଏବଂ ଯେଉଁମାନେ ପ୍ରଣବ ସମ୍ମାନ ପାଇବେ ସେଇ ଦୃଷ୍ଟିରୁ ଆମେ ଚୟନ କରୁ। ଚଳିତ ବର୍ଷ ସଙ୍ଗୀତା ଗୋସାଇଁଙ୍କୁ ଚୟନ କରିବା ପଛରେ ଏଇ ଦୁଇଟି ମୁଖ୍ୟ କାରଣ ରହିଥିଲା। ସଙ୍ଗୀତା ଗୋସାଇଁ ଯେ ପୂର୍ବରୁ ସୁଚିତ୍ରା ମହାପାତ୍ର ଏବଂ ସଙ୍ଗୀତା ମହାପାତ୍ର ଦୁଇ ଭଉଣୀ, ଆଉ ତାଙ୍କର ଆଉ ଜଣେ ଭଉଣୀ ଥିଲେ, ସେମାନେ ସଙ୍ଗୀତ ପରିବାରରୁ ଆସୁଛନ୍ତି। ସଙ୍ଗୀତା ମହାପାତ୍ର ଯେତେବେଳେ ସେ ଥିଲେ 1976 ମସିହାରେ ସେ ଓଡ଼ିଆ ଚଳଚ୍ଚିତ୍ର ଗାୟନ ସହ ସମ୍ପୃକ୍ତ ହେଲେ ପ୍ରଥମ ଚଳଚ୍ଚିତ୍ର ଥିଲା ପାନ ପ୍ରଣାମ। ତା ପୂର୍ବରୁ ବି ସେ ଆକାଶବାଣୀ ଥିଲା ଏବଂ ତାପରେ ପରେ ସେ ଆକାଶବାଣୀ ସମ୍ପୃକ୍ତ ହେଲେ, ବୁଲିବୁଲି ଗୀତ ଗାଇଲେ, ଅକ୍ଷୟ ମାଧୁରୀ ନିର୍ଦ୍ଦେଶନରେ ଗାଇଛନ୍ତି, ବାଳକୃଷ୍ଣ ଦାସଙ୍କ ନିର୍ଦ୍ଦେଶନରେ ଗାଇଛନ୍ତି, ଭୁବନେଶ୍ୱର ବିଷ୍ଣୁଙ୍କ ନିର୍ଦ୍ଦେଶନରେ ଗାଇଛନ୍ତି। ଏବଂ ଓଡ଼ିଶାର ଯେଉଁମାନେ ସୁପ୍ରତିଷ୍ଠିତ ସଙ୍ଗୀତକାର ଥିଲେ ବା ଗୀତିକାର ଥିଲେ ସେମାନଙ୍କ ସହ ସେ ସ୍ୱଚ୍ଛ ଏବଂ ସଫା ଗୀତ, ଯାହାକୁ ଆମେ କହିବା ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଗୀତ ତାକୁ ଗାଇଛନ୍ତି, ଏବଂ ନିଜ ଜୀବନକାଳ ଭିତରେ କେବେ ବି ଅଶ୍ଳୀଳ ବା ଦ୍ୱିଅର୍ଥବୋଧକ ଗୀତ ଗାଇନାହାନ୍ତି, ଯାହା ଆମକୁ ପ୍ରେରିତ କଲା ସଙ୍ଗୀତା ଗୋଷ୍ଠୀଙ୍କୁ ଏହି ସମ୍ପର୍କ ଦେବା। ଦ୍ୱିତୀୟ କଥା ହେଉଛି ଯେ ପ୍ରଣବ କିଶୋର ପଟ୍ଟନାୟକଙ୍କର ଯେଉଁ ଜୀବନମୁଖୀ ଗୀତ ବା ଜୀବନ ଦର୍ଶନ ଜନିତ, ସେ ଗୀତ ଦ୍ୱାରା ସେ ବୃଦ୍ଧରେ ପ୍ରଭାବିତ ହୋଇଛନ୍ତି। ଏବଂ ତୃତୀୟତଃ ଓଡ଼ିଶୀ, ଶୁଦ୍ଧ ଓଡ଼ିଶୀ ଗାୟନରେ ମଧ୍ୟ ସେ ବାରମ୍ବାର ହୋଇଥିଲା। ଏଇ ତିନୋଟି ଦୃଷ୍ଟିକୁ ବିଚାର ରଖି, ଏଇ ତିନୋଟି କଥାକୁ ଦୃଷ୍ଟିରେ ରଖି ଆମେ ତାକୁ ଏହି ସମ୍ମାନ ଦେବା ପାଇଁ ସ୍ଥିର କଲୁ, ଏବଂ ସେହି କ୍ରମରେ ସେ ସମ୍ବର୍ଦ୍ଧିତ ହେବେ। ଏପର୍ଯ୍ୟନ୍ତ ଯେତେବେଳେ ସମ୍ବର୍ଦ୍ଧିତ ହୋଇଛନ୍ତି ସମସ୍ତଙ୍କୁ ଏହି ଧାରାରେ ଆମେ ଚୟନ କରିଛୁ। 19 ତାରିଖ ଦିନର କାର୍ଯ୍ୟକ୍ରମରେ ସେଦିନ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ହେବ, ଏଥିପାଇଁ ଯେ ପ୍ରଣବ କିଶୋର ପଟ୍ଟନାୟକଙ୍କ ଜୀବନୀ ଏବଂ ପ୍ରଣବ କିଶୋର ପଟ୍ଟନାୟକଙ୍କର ସଙ୍ଗୀତ, ପ୍ରଣବ କିଶୋର ପଟ୍ଟନାୟକଙ୍କର ଗାୟନ ପ୍ରତି ରୁଚି ଏବଂ ପାରିବାରିକ ପୃଷ୍ଠଭୂମି ଉପରେ କିଛି ଅପୁହା କଥା, କିଛି ରୁଚିକର କଥା ପରିବେଷିତ ହେବ, ଏବଂ ସେ କଥା ସହ ନବାଗତ ଏବଂ ପ୍ରତିଷ୍ଠିତ
ଜ୍ୟେଷ୍ଠ ଗାୟକ ଗାୟିକାଙ୍କୁ ସଙ୍ଗୀତ ଦେବେ ସଙ୍ଗୀତ। ଆମେ ଆଶା କରିବୁ ଯେ ଏହି କାର୍ଯ୍ୟକ୍ରମ ପ୍ରଣବ ପ୍ରଣାମ କାର୍ଯ୍ୟକ୍ରମ ହେଉଛି ସବୁ କାର୍ଯ୍ୟକ୍ରମ ଭିନ୍ନ ହେବ ଏବଂ ଅଧିକ ଉଚ୍ଚ।